ଫ୍ରେଣ୍ଡସ୍, ଗୋଟେ ସମୟର କଥା। ଜଣେ ଲୋକ ଥିଲା, ଯିଏ ମୂର୍ତ୍ତି ପ୍ରତିମା ତିଆରି କରିବା ଶିଖୁଥିଲା। ସେ ଗୋଟିଏ ଜଙ୍ଗଲ ଦେଇ ଏକୁଟିଆ ଯାଉଥିଲା। ସେ ଜଙ୍ଗଲରେ ଯାଉଥିବା ବେଳେ ସେ ଗୋଟିଏ ବଡ଼ ପଥର ଦେଖିବାକୁ ପାଇଲା ଏବଂ ସେ ପଥରକୁ ଚାହିଁ ଭାବିଲା, ମୁଁ କାହିଁକି ନା ଏଇ ପଥରରୁ ଭଗବାନଙ୍କର ଗୋଟିଏ ସୁନ୍ଦର ପ୍ରତିମା ତିଆରି କରିବି ନାହିଁ? କିନ୍ତୁ ଲୋକଟି ଏବେ ଏବେ ନୂଆ ମୂର୍ତ୍ତି ତିଆରି କରିବା ଶିଖୁଥିଲା। ତେଣୁ ତା ମନରେ ବହୁତ ଇଚ୍ଛା ଉଦ୍ଦୀପନା ଥାଏ ସେ ଗୋଟିଏ ମୂର୍ତ୍ତି ତିଆରି କରିବା ଲାଗି। ସେଥିପାଇଁ ତାକୁ ଯେଉଁଠି ଭଲ ଏବଂ ବଡ଼ ପଥର ଦେଖାଯାଏ, ସେ ତାକୁ ନେଇ ଗୋଟିଏ ମୂର୍ତ୍ତି ତିଆରି କରିବାକୁ ଚିନ୍ତା କରିଥାଏ। ତାପରେ ବ୍ୟକ୍ତି ଜଣକ ତାଙ୍କ ବ୍ୟାଗରୁ ଗୋଟିଏ ଶେଣି ହାତୁଡ଼ି ବାହାର କରି ଗୋଟିଏ ମୂର୍ତ୍ତି ତିଆରି କରିବା ଲାଗି ପଥର ପାଖରେ ବସିଯାଏ। ସେ ଶେଣି ହାତୁଡ଼ିରେ ପଥରକୁ ମାରିବା ମାତ୍ରେ ପଥରର ଗୋଟିଏ ଶବ୍ଦ ଆସିଲା, "ମୋତେ କଷ୍ଟ ହେଉଛି।" ଏହି ଶବ୍ଦ ଶୁଣି ଲୋକଟି ଆଶ୍ଚର୍ଯ୍ୟ ହୋଇଗଲା। ସେ ପୁଣି ଶେଣି ହାତୁଡ଼ିରେ ପଥରକୁ ଆଘାତ କଲା। ପଥରରେ ପୁଣି ଶବ୍ଦ ଆସିଲା, "ମୋତେ କଷ୍ଟ ହେଉଛି।" ସେଇଠୁ ସେ ଲୋକଟି ତାର ଜିନିଷପତ୍ର ଧରି ସେଠାରୁ ପଥର ଛାଡ଼ି ଚାଲିଗଲା। ଟିକିଏ ଆଗକୁ ଯିବା ପରେ ସେ ଆଉ ଗୋଟିଏ ବଡ଼ ପଥର ଦେଖିବାକୁ ପାଇଲା। ସେ ପୁଣି ସେଇ ପଥର ଉପରେ ମୂର୍ତ୍ତି ତିଆରି କରିବାକୁ ଚିନ୍ତା କଲା ଏବଂ ସେ ନିଜର ଜିନିଷପତ୍ର ବାହାର କରି ପଥର ଉପରେ ପ୍ରହାର କରିବାକୁ ଲାଗିଲା। କିନ୍ତୁ ପଥରଟିକୁ ମଧ୍ୟ ଯନ୍ତ୍ରଣା ହେଉଥାଏ। କିନ୍ତୁ ପଥର ଚୁପ୍ ରହି ଯନ୍ତ୍ରଣା ସହିଗଲା। କିଛି ସମୟ ପରେ ସେ ଗୋଟିଏ ସୁନ୍ଦର ମୂର୍ତ୍ତି ତିଆରି କରିଦେଲା। ମୂର୍ତ୍ତି ତିଆରି କରିବା ପରେ ସେ ତାକୁ ଛାଡ଼ି ଆଗକୁ ଚାଲିବାକୁ ଲାଗିଲା। ସେ ଗୋଟିଏ ଗାଁରେ ପହଞ୍ଚିଲା। ତାପରେ ସେ ଜାଣିବାକୁ ପାଇଲା, ସେହି ଗାଁରେ ଗୋଟିଏ ନୂଆ ମନ୍ଦିର ତିଆରି କରାଯାଉଛି, ଯେଉଁଠାରେ ଭଗବାନଙ୍କ ମୂର୍ତ୍ତି ପ୍ରତିମା ଆବଶ୍ୟକ ଅଛି। ତାପରେ ସେଇ ମୂର୍ତ୍ତି ତିଆରି କରୁଥିବା ବ୍ୟକ୍ତି ସେଇ ଗାଁର ଲୋକଙ୍କୁ କହିଲା, "ମୁଁ ବର୍ତ୍ତମାନ ଜଙ୍ଗଲରେ ଭଗବାନଙ୍କ ଗୋଟିଏ ସୁନ୍ଦର ମୂର୍ତ୍ତି ପ୍ରତିମା ତିଆରି କରି ଆସିଛି। ତୁମେମାନେ ଏକାଠି ଜଙ୍ଗଲକୁ ଯାଅ ଏବଂ ସେଇ ମୂର୍ତ୍ତିକୁ ଏହି ମନ୍ଦିରରେ ରଖ।" ସେଇ ଗାଁର ଲୋକମାନେ ଜଙ୍ଗଲକୁ ଯାଇ ମୂର୍ତ୍ତି ପ୍ରତିମାକୁ ଆଣିଲେ ଏବଂ ଏହାକୁ ମନ୍ଦିରରେ ରଖିଲେ। ମୂର୍ତ୍ତି ରଖିବା ପରେ ଗାଁର ଜଣେ ବ୍ୟକ୍ତି କହିଲେ, "ମୂର୍ତ୍ତିର ବ୍ୟବସ୍ଥା ତ ହୋଇଗଲା, କିନ୍ତୁ ବର୍ତ୍ତମାନ ନଡ଼ିଆ ଭାଙ୍ଗିବା ପାଇଁ ଗୋଟିଏ ବଡ଼ ପଥରର ଆବଶ୍ୟକ ଅଛି।" ତାପରେ ସେଇ ମୂର୍ତ୍ତି ତିଆରି କରୁଥିବା ବ୍ୟକ୍ତି କହିଲା, "ତୁମେ ଏହି ମୂର୍ତ୍ତିକୁ ଜଙ୍ଗଲରେ ଆଣିଥିବା ସ୍ଥାନରୁ ତୁମେ ଟିକିଏ ଆଗକୁ ଯିବ, ସେଠାରେ ଗୋଟିଏ ବଡ଼ ପଥର ଦେଖିବାକୁ ପାଇବ।" ଗାଁର ଲୋକମାନେ ସେଇ ପଥର ଆଣି ନଡ଼ିଆ ଭାଙ୍ଗିବା ପାଇଁ ମନ୍ଦିରରେ ରଖିଲେ। ଦିନେ ରାତିରେ ମୂର୍ତ୍ତି ଓ ପଥରର ପରସ୍ପର ସହ କଥାବାର୍ତ୍ତା ହେଉଥିଲେ। ପଥର ମୂର୍ତ୍ତିକୁ କହିଲା, "ତୁମେ ବହୁତ ଖୁସି ଅଛ ନା? ତୁମକୁ ଲୋକମାନେ ସଜାସଜି କରି ପୂଜା ଅର୍ଚ୍ଚନା କରୁଛନ୍ତି। କିନ୍ତୁ ଦେଖ, ମୋ ଉପରେ ନଡ଼ିଆ ଭାଙ୍ଗୁଛନ୍ତି। ନଡ଼ିଆ ଭାଙ୍ଗିବା ଦ୍ୱାରା ମୋତେ ଯନ୍ତ୍ରଣା ହେଉଛି।" ତାପରେ ପ୍ରତିମା ପଥରକୁ କହିଲା, "ଯଦି ତୁମେ ସେଇଦିନ ମୂର୍ତ୍ତି ତିଆରି କରୁଥିବା ବ୍ୟକ୍ତିଙ୍କ ପ୍ରହାରକୁ ସହିଥାନ୍ତ, ତେବେ ଆଜି ତୁମେ ମୋ ସ୍ଥାନରେ ଥାନ୍ତ ଏବଂ ମୁଁ ତୁମ ସ୍ଥାନରେ ଥାନ୍ତି। କିନ୍ତୁ ତୁମେ ସେଇ ପ୍ରହାରକୁ ସହ୍ୟ କରିପାରିଲ ନାହିଁ। ତେଣୁ ଆଜି ଲୋକମାନେ ତୁମ ଉପରେ ନଡ଼ିଆ ଭାଙ୍ଗି ମୋତେ ପୂଜା କରୁଛନ୍ତି।" ଫ୍ରେଣ୍ଡସ୍, କେହି ଜଣେ କହିଛନ୍ତି, ଜୀବନରେ ବଞ୍ଚିବା ସହଜ ନୁହେଁ। ବିନା ସଂଘର୍ଷରେ କେହି ମହାନ ହୁଏ ନାହିଁ। ଯେପର୍ଯ୍ୟନ୍ତ ପଡ଼ିନାହିଁ ହାତୁଡ଼ିରେ ମାଡ଼, ପଥରରୁ ମଧ୍ୟ ଭଗବାନ ହୁଅନ୍ତି ନାହିଁ। ତେଣୁ ଯେତେବେଳେ ତୁମେ ଅନୁଭବ କରିବ ତୁମ ଜୀବନରେ ବହୁତ ଯନ୍ତ୍ରଣା, ଦୁଃଖ, ଅସୁବିଧା ଅଛି, ତେବେ ତୁମେ ବୁଝିଯାଅ, ଏହି ଯନ୍ତ୍ରଣା, ଦୁଃଖ ତୁମକୁ ପରିବର୍ତ୍ତନ କରାଇବ ଏବଂ ଏହାପରେ ଗୋଟିଏ ବଡ଼ ମିଠା ଫଳ ତୁମକୁ ଅପେକ୍ଷା କରିଅଛି। ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିବାକୁ ଜମା ଭୁଲିବେ ନାହିଁ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।